ଓଡ଼ିଶାର କୋଟି କୋଟି ଜନତା ଏ ପ୍ରଶ୍ନ ବର୍ତ୍ତମାନ କରିବାକୁ ଆରମ୍ଭ କରିଛନ୍ତି। କେବଳ ବିରୋଧୀ ଦଳ ନୁହଁ, ଆପଣଙ୍କ ଦଳ ଭିତରେ ଥିବା କର୍ମୀ ଏବଂ ନେତାମାନେ ମଧ୍ୟ ସେହି ପ୍ରଶ୍ନ କରୁଛନ୍ତି, ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ। ଏହି ପ୍ରଶ୍ନ ଅବାନ୍ତର ନୁହଁ, ଏଇଥିପାଇଁ ଆମେ କହିବାକୁ ଚାହୁଁ, ଆପଣଙ୍କ ଦଳର ଜଣେ ସାଂସଦ ଶ୍ରୀଯୁକ୍ତ ପ୍ରମିଳା ବିଷୋଇ କିଛିଦିନ ତଳେ ସିଏ ଭରା ସଭାରେ କହୁ କହୁ କହିଲେ ପାଣ୍ଡିଆନ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ, ଆମେ କହିନୁ ଆପଣଙ୍କ ଦଳର ସାଂସଦ ଭରା ସଭାରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେ ପାଣ୍ଡିଆନ, ଏହା ମିଥ୍ୟା କି? ଯେବେ ସିଏ ଏକଥା କହିଲେ ତାପରେ ତାଙ୍କୁ ଏକ୍ସପ୍ଲାନେସନ୍ ମଗାଯାଇଛି କି? ଆପଣ କୌଣସି ଏକ୍ସପ୍ଲାନେସନ୍ ମାଗିନାହାନ୍ତି। ଦ୍ୱିତୀୟ, କାହିଁକି ଆମେ କହୁଛୁ ଏ ପ୍ରଶ୍ନ ଅବାନ୍ତର ନୁହଁ ବୋଲି, ବର୍ତ୍ତମାନ ସମୟରେ ଆପଣଙ୍କ ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କଲାବେଳେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଭଳି ଥାଟ ବାଟରେ ମିଟିଂ ଆୟୋଜନ ହୁଏ ବା କାର୍ଯ୍ୟକ୍ରମ ଆୟୋଜନ ହୁଏ, ତାଠୁ ଅଧିକ ବର୍ତ୍ତମାନ ବି କେ ପାଣ୍ଡିଆନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ହେଉଛି। ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ ଓଡ଼ିଶାବାସୀଙ୍କ ଭିତରେ, ଯେ ବାସ୍ତବିକ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ, ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବାକୁ ଚାହୁଁଛୁ, ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ, ବାସ୍ତବିକ ଆପଣ କ'ଣ ଅସୁସ୍ଥ କି? ଆମେ କହୁନୁ, କଂଗ୍ରେସ ଦଳ କହୁନି, ଆପଣଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଆପଣଙ୍କ ଦଳର ମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଧାୟକ ଅଛନ୍ତି, ଜଣେ ଅତି ବରିଷ୍ଠ ନେତା, ସିଏ ଗଣମାଧ୍ୟମ ଆଗରେ କହିଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ ଥିବାରୁ ବି କେ ପାଣ୍ଡିଆନଙ୍କୁ ସିଏ ପଠାଉଛନ୍ତି। ଏ କଥା ଆପଣଙ୍କର ଦଳର ବରିଷ୍ଠ ନେତା କହିଛନ୍ତି। ଆମର ପ୍ରଶ୍ନ ହେଉଛି, ବାସ୍ତବରେ ଆପଣ ଅସୁସ୍ଥ କି? ଏବଂ ଯଦି ଅସୁସ୍ଥ ଆପଣ, ହଁ ଠିକ କଥା, ଅସୁସ୍ଥ ହେବା ସ୍ୱାଭାବିକ, ଯଦି ଅସୁସ୍ଥ ଆପଣ, ଆମେ ଆପଣଙ୍କର ସୁସ୍ଥତା କାମନା କରୁଛୁ, ଖୁବ୍ ଶୀଘ୍ର ଆପଣ ଆରୋଗ୍ୟ ଲାଭ କରନ୍ତୁ, ଦୀର୍ଘ ଜୀବନ ଆପଣଙ୍କର ଆମେ କାମନା କରୁଛୁ ଆଜ୍ଞା। କିନ୍ତୁ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯଦି ମୁଖ୍ୟମନ୍ତ୍ରୀ ଅସୁସ୍ଥ ତେବେ ତାଙ୍କ ଜାଗାରେ ସିଏ ଯାହାକୁ ନିୟୋଜିତ କରିବେ ରାଜନୈତିକ ଏବଂ ତାଙ୍କର ସରକାରୀ କାମ ପାଇଁ, ସିଏ ଜଣେ ଲୋକ ପ୍ରତିନିଧି ହୋଇଥିବା ଦରକାର। ଆପଣ ଲୋକ ପ୍ରତିନିଧିକୁ ଛାଡ଼ିକି, ଆପଣଙ୍କ ମନ୍ତ୍ରୀମଣ୍ଡଳର ସଦସ୍ୟମାନଙ୍କୁ ଛାଡ଼ିକି, ବରିଷ୍ଠ ବିଧାୟକମାନଙ୍କୁ ଛାଡ଼ିକି, ଆପଣ କିଭଳି ଭାବରେ ଜଣେ ସଚିବଙ୍କୁ ଦାୟିତ୍ୱ ଦେଉଛନ୍ତି ଯେ ମୋ ଅସୁସ୍ଥ ଅଛି, ତୁମେ ଯାଅ ମୋ କାମ କର, ଏ କଥା ସମ୍ଭବ କେମିତି ହେଉଛି? ଏ ହେଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଆପଣଙ୍କ ଦଳରେ ସବୁ କ'ଣ ଅପାରଗ? ସବୁ ନେତା କ'ଣ ଅପାରଗ ଆପଣଙ୍କର? କାହା ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ? ଆପଣଙ୍କ ଦଳର ଆଜି ମଧ୍ୟ ବହୁ ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି,
ଅନୁଭବୀ ନେତା ଅଛନ୍ତି, କାହା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, କାହା ଉପରେ ଆପଣଙ୍କର ଭରସା ନାହିଁ, ଇଏ ଅତ୍ୟନ୍ତ ବିଚିତ୍ର କଥା ଯାହାକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ ଆପଣଙ୍କ ଦଳର କ'ଣ ସମସ୍ତେ ଅପାରଗ, ସମସ୍ତେ କ'ଣ ଅକ୍ଷମ? ଏ ପ୍ରଶ୍ନ ଆମେ 3 ନମ୍ବର ପ୍ରଶ୍ନ କରିବାକୁ ଚାହୁଁ। 4 ନମ୍ବର ପ୍ରଶ୍ନ, ଆପଣଙ୍କର କ'ଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଆସ୍ଥା ନାହିଁ, ନା ଜାଣିଶୁଣି ଆପଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଖତମ କରିବାକୁ ଚାହୁଁଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଜଳେଶ୍ୱରରେ ଗତ 23 ତାରିଖରେ ଭିକେ ପାଣ୍ଡିଆନ ମହୋଦୟ ଜଳେଶ୍ୱରକୁ ଗସ୍ତ କରିଥିଲେ। ତା ପୂର୍ବରୁ ଆମେ ଏକ ସାମ୍ବାଦିକ ସମ୍ମିଳନୀ କରିକି କହିଥିଲୁ ଯେ ପାଣ୍ଡିଆନ ମହୋଦୟ, ଆପଣ ଜଳେଶ୍ୱର ଆସିବା ପୂର୍ବରୁ ଆପଣଙ୍କୁ ଆମେ 14ଟି ପ୍ରଶ୍ନ କରିବାକୁ ଚାହୁଁ। ଯଦି ସେ ପ୍ରଶ୍ନର ଉତ୍ତର ଆପଣ ଦେଇ ନ ପାରିବେ, ତେବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମାନବ ଶୃଙ୍ଖଳ କରିକି ଆମେ ପ୍ରତିବାଦ ଜଣାଇବୁ। ଆମେ ସ୍ପଷ୍ଟ ଭାବରେ କହିଥିଲୁ କଳା ପତାକା ଦେଖାଇବୁ ନାହିଁ, ଅଣ୍ଡା ମାଡ଼ କରିବୁ ନାହିଁ, ଟମାଟୋ ମାଡ଼ କରିବୁ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ହ୍ୟୁମେନ୍ ଚେନ୍ ବା ମାନବ ଶୃଙ୍ଖଳ କରିକି ଆମେ ପ୍ରତିବାଦ କରିବୁ। ଦୁଃଖ ଏବଂ ପରିତାପର ବିଷୟ, 23 ତାରିଖ ପୂର୍ବ ଦିନ 22 ତାରିଖ 4ଟା ବେଳଠୁ ପୋଲିସ ମୋତେ ଏବଂ ମୋର ସହଯୋଗୀ କଂଗ୍ରେସ ନେତାମାନଙ୍କୁ ନଜରବନ୍ଦୀ କରିକି ରଖିଲା। 24 ଘଣ୍ଟା ପର୍ଯ୍ୟନ୍ତ ମୋତେ ନଜରବନ୍ଦୀରେ ରଖାଗଲା। ଆମର ପ୍ରଶ୍ନ ହେଉଛି ଗଣତନ୍ତ୍ରର ମୂଳ କଥା କ'ଣ? ଗଣତନ୍ତ୍ରର ମୌଳିକ କଥା ହେଉଛି ବ୍ୟବସ୍ଥାକୁ ପ୍ରଶ୍ନ କରିବା, ସରକାରଙ୍କୁ ପ୍ରଶ୍ନ କରିବା। ଏଇଟା କାହାରି ଦୟା ନୁହଁ, ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି ବ୍ୟବସ୍ଥାକୁ ଆମେ ପ୍ରଶ୍ନ କରିପାରିବା, କ୍ଷମତାରେ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଶ୍ନ କରିପାରିବା। ଯଦି କିଛି ଅନ୍ୟାୟ ହେଉଛି, ଅନୀତି ହେଉଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିପାରିବା, ଏଇଟା ଆମର ସାମ୍ବିଧାନିକ ଅଧିକାର। ମୁଖ୍ୟମନ୍ତ୍ରୀ ଗଲାବେଳେ, ମନ୍ତ୍ରୀ ଗଲାବେଳେ ଆମେ ଶୁଣିଛୁ, ଜାଣିଛୁ ଯେ ରାଜନୈତିକ କର୍ମୀମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ ବା ନଜରବନ୍ଦୀ କରାଯାଏ। କିନ୍ତୁ ଜଣେ ସଚିବ ଯାଉଛନ୍ତି, ଆଉ ସଚିବ ଗଲାବେଳେ ଜଣେ ରାଜନୈତିକ କର୍ମୀମାନଙ୍କୁ ଆପଣ ଅଟକ ରଖିବେ 24 ଘଣ୍ଟା, ତା ଅର୍ଥ ହେଉଛି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର କ'ଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ସମ୍ମାନ ନାହିଁ? ଏ ପ୍ରଶ୍ନ ଆମେ 4 ନମ୍ବର ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ। 5 ନମ୍ବର ପ୍ରଶ୍ନ, ଏବେ ଆପଣ କେହି କାହାକୁ ଦେଖୁଛନ୍ତି କି ଯିଏକି ବେଇମାନ? ମୁଁ କହୁନି ଆଜ୍ଞା, ଆପଣ କହିଥିଲେ, କାହାକୁ କହିଥିଲେ? ପ୍ୟାରୀ ମହାପାତ୍ରଙ୍କୁ ଆପଣ ନିଜେ କହିଥିଲେ ବେଇମାନ ବୋଲି। କାହିଁକି ନା, ପ୍ୟାରୀ ମହାପାତ୍ର ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ, ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ ବୋଲି ଆପଣ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ ବୋଲି କହିଥିଲେ ଏବଂ ତାଙ୍କ ପକ୍ଷ ଛେଦନ କରିଥିଲେ। ତାଙ୍କର ନୁହଁ, ଓଡ଼ିଶାରେ ଯେଉଁମାନେ ବି ଆପଣଙ୍କ ଚୌକି ଆଡ଼କୁ ଟିକେ ଆଡ଼ ଆଖିରେ ଦେଖିଛନ୍ତି, ଆପଣ ସମସ୍ତଙ୍କର ପକ୍ଷ ଛେଦନ କରିଛନ୍ତି, ପ୍ୟାରୀ ମହାପାତ୍ରଙ୍କୁ ବେଇମାନ ବୋଲି କହିଛନ୍ତି। ଏବେ ସେମିତି ବେଇମାନ କିଏ ଆପଣଙ୍କ ଆଖି ଆଗରେ ଆସୁଛନ୍ତି କି? ଯଦି ସେମିତି ବେଇମାନ କିଏ ଆପଣଙ୍କ ସାମ୍ନାରେ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ପକ୍ଷ ଛେଦନ କରିବେ କି? ତାଙ୍କୁ ପ୍ୟାରୀ ମହାପାତ୍ରଙ୍କ ଭଳି ତାଙ୍କୁ ରାସ୍ତା ଦେଖାଇ ଦେବେ କି? ଇଏ ହେଉଛି ଆମର 5ମ ପ୍ରଶ୍ନ। ଏଇ 5ଟି ପ୍ରଶ୍ନ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କରିବାକୁ ଚାହୁଁଛୁ କଂଗ୍ରେସ ଦଳ ପକ୍ଷରୁ, ଏବଂ ବିଜେପି ଦଳକୁ ଗୋଟେ ପ୍ରଶ୍ନ ଆମେ କରିବାକୁ ଚାହୁଁ। ଖାଲି ବିଜେପି ଦଳ ନୁହଁ,
ବିଜେପି ଦଳର ନେତ୍ରୀ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଯିଏ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯିଏ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଏ ସମସ୍ତଙ୍କୁ ଆମେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ। ଭିକେ ପାଣ୍ଡିଆନଙ୍କୁ ନେଇ ଆପଣମାନେ ମିଛୁଟାରେ କାହିଁକି ଏଭଳି ତୁମ୍ଭି ତୁଫାନ କରୁଛନ୍ତି, କାହିଁକି ଲୋକଙ୍କୁ ଭ୍ରମିତ କରୁଛନ୍ତି, କାହିଁକି ଲୋକଙ୍କ ଆଗରେ ଏଭଳି ଗୋଟେ ଛଳନା କରୁଛନ୍ତି ଯେଭଳି ଆପଣ ପୁରାପୁରି ଚାହାନ୍ତି ନାହିଁ। ପାଣ୍ଡିଆନ ମହୋଦୟ ଯେଉଁଭଳି କାମ କରୁଛନ୍ତି ଓଡ଼ିଶାରେ ତାହା କରିବା ଉଚିତ ନୁହଁ। ସିଏ ସମ୍ବିଧାନକୁ ଉଲ୍ଲଙ୍ଘନ କରୁଛନ୍ତି, ସିଏ ତାଙ୍କର ସର୍ଭିସ ରୁଲ୍କୁ ଉଲ୍ଲଙ୍ଘନ କରୁଛନ୍ତି। ଏତେ କଥା ଯଦି ଆପଣ କହୁଛନ୍ତି, ଆମର ପ୍ରଶ୍ନ, ବିକେ ପାଣ୍ଡିଆନ କିଏ? ସିଏ ଜଣେ ଆଇଏଏସ୍ ଅଫିସର, କାହା ଅଧୀନରେ ଅଛନ୍ତି? କେନ୍ଦ୍ର ସରକାରଙ୍କ ଅଧୀନରେ ଅଛନ୍ତି। ଆପଣଙ୍କ କେନ୍ଦ୍ର ସରକାର 2021 ମାର୍ଚ୍ଚ 28 ତାରିଖରେ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କୁ ରିକଲ୍ କରିଥିଲେ। ଅର୍ଥ ହେଉଛି ତାଙ୍କୁ କହିଲେ ତୁମେ ସେଠୁ ଛାଡ଼, ଆସିକି କେନ୍ଦ୍ର ପାଖରେ ଜଏନ୍ କର, ତୁମେ ସେଠି ଚିଫ୍ ସେକ୍ରେଟେରୀ ରହିପାରିବ ନାହିଁ। ଯଦି କେନ୍ଦ୍ର ଚାହିଁବ ଗୋଟେ ମିନିଟ୍ରେ ଭିକେ ପାଣ୍ଡିଆନଙ୍କର ଖେଳ ଖତମ ହୋଇଯିବ। ଯଦି କେନ୍ଦ୍ର ଚାହିଁବ ଗୋଟେ ମୁହୂର୍ତ୍ତରେ ଭିକେ ପାଣ୍ଡିଆନଙ୍କୁ କେନ୍ଦ୍ରକୁ ନେଇଯାଇପାରିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବ। ଆପଣ ସାଂସଦ, ଆପଣ ମନ୍ତ୍ରୀ, ଆପଣ ଜିଲ୍ଲା ସଭାପତି, ଆପଣଙ୍କର ରାଷ୍ଟ୍ରୀୟ ସଭାପତି ହାଲି ହାଲି ଆସିଥିଲେ ଓଡ଼ିଶାକୁ, ଆପଣଙ୍କ ହାତରେ ଚୁଟି ଅଛି, ଗୋଟେ ଆଇଏଏସ୍ ଅଫିସରର ଚୁଟି ଆପଣଙ୍କ ହାତରେ ଅଛି, ତାକୁ ଆପଣ ଇସ୍ତେମାଲ କରୁନାହାନ୍ତି, ତାକୁ ଆପଣ ବ୍ୟବହାର କରୁନାହାନ୍ତି, କିନ୍ତୁ ଲୋକଙ୍କ ଆଗରେ ତୁମ୍ଭି ତୁଫାନ କରୁଛନ୍ତି। ଆମର ପ୍ରଶ୍ନ, ବିଜେପିକୁ, ବିଜେପିର ନେତାମାନଙ୍କୁ ଏଭଳି ତୁମ୍ଭି ତୁଫାନ କାହିଁକି? ଯଦି ସତ୍ସାହସ ଅଛି ତେବେ ଭିକେ ପାଣ୍ଡିଆନ, ଯିଏକି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ କୁଠାରଘାତ କରୁଛନ୍ତି, ପଦାଘାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଆପଣଙ୍କର କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ? ବନ୍ଧୁଗଣ, ଏହି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର 5ଟି ପ୍ରଶ୍ନ, ଏବଂ ବିଜେପି ଦଳ, ବିଜେପିର ନେତାମାନଙ୍କୁ ଇଏ ଗୋଟେ ହେଉଛି ଆମର ପ୍ରଶ୍ନ।